ବନ ବିଭାଗ ସବୁ ଦେଖି ହାତ ବାନ୍ଧି ବସିଥିବାର ପରିଲକ୍ଷିତ ହୋଇଛି। ହାତୀ ନିୟନ୍ତ୍ରଣ ପାଇଁ ବନ ବିଭାଗର ସବୁ କୌଶଳ ଫେଲ ମାରିଛି, ଯାହାକୁ ନେଇ ହାତୀଙ୍କ ପାଇଁ ତାତି ବଢିବାରେ ଲାଗିଛି। ଲୋକଙ୍କ ମଧ୍ୟରେ ପୁଞ୍ଜିଭୂତ ହେଉଛି ଅସନ୍ତୋଷ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅଡଙ୍ଗାପାଳ ମଙ୍ଗଳପୁର ସାତ ହଳଦିଆ ଆଦି ଗ୍ରାମରେ ଦୀର୍ଘ ପାଞ୍ଚ ଦିନରୁ ଅଧିକ ହେବ ଏକ 17 ଦଳିଆ ହାତୀପଲ ତାଙ୍କର ଉତ୍ପାତ ଜାରି ରଖିଛନ୍ତି। ଦିନବେଳେ ବୈତରଣୀ ଡେଇଁ ଝାଡ଼ଖଣ୍ଡକୁ ଚାଲିଯାଇଥିବା ବେଳେ ରାତିରେ ଅତି ସତର୍କତାରେ ଏହି ଅଞ୍ଚଳରେ ପ୍ରବେଶ କରୁଛନ୍ତି। ବୈତରଣୀ ନଦୀ କୂଳରେ ଖରାଟିଆ ଧାନ ଫସଲକୁ ଖାଇ ନଷ୍ଟ କରିବା ଅଭିଳାଷ ନେଇ ହାତୀପଲ ଏହି ଅଞ୍ଚଳକୁ ଛାଡ଼ି ଯିବାକୁ ନାଁ ଧରୁନଥିବା ବେଳେ ହାତୀ ଧାନ ଫସଲ ନଷ୍ଟ କରିବା ସହ ଘରଦ୍ୱାର ଭାଙ୍ଗିବା ଆରମ୍ଭ କରିଦେଇଛନ୍ତି। ଆସୁଛନ୍ତି ଫରେଷ୍ଟର, ସେମାନେ ଆସିକରି ହାତୀ ସେ ଗାଁକୁ ଜଗୁଛନ୍ତି, ବିଲକୁ ବି ଆସୁଛନ୍ତି, କିନ୍ତୁ ତା'ର ସମ୍ପୂର୍ଣ୍ଣ ଭାବରେ ଧାନ ଫସଲ ନଷ୍ଟ ହେବାରେ ସେମାନେ ଉପଯୋଗୀ ହୋଇପାରୁନାହାନ୍ତି। ଦିନ ହାତୀ ପୋଷିକରି ଘରଟା ଭାଙ୍ଗିଦେଲେ, ଆଉ ବହୁତ ଏଣେତେଣେ ଆମ୍ବ ଗୁଡ଼ା ଖାଇଦେଲେ, ବହୁତ ଗୁଡ଼ାଏ ଆମ୍ବ ଆଉ ଇଏ ଘର ଭାଙ୍ଗିଦେଲେ। କେତେଟି ହାତୀ ଆସିଥିଲେ? ଏବେ ସମସ୍ତେ ତ କହୁଛନ୍ତି 17-18ଟା ହାତୀ ବୋଲି। ଏନେଇକିରି ଫରେଷ୍ଟ ଅଫିସ୍ ବାଲା କ'ଣ କିଛି କରୁଛନ୍ତି ନା ନାହିଁ? ମୁଁ ତ ଦେଇଦେଇଛି ସେଦିନ ଶନିବାର ଦିନ। ସବୁଠାରୁ ମଜାଦାର କଥା, ଅଡଙ୍ଗପାଳ ଗ୍ରାମର ଏକର ଏକର ଜମିରେ ହୋଇଥିବା ଆମ୍ବ ଚାଷ ଉପରେ ହାତୀଙ୍କ ନଜର ପଡ଼ିଛି। ଆମ୍ବର ସ୍ୱାଦ ପାଇବା ପରେ ହାତୀମାନେ ଗଛ ଭାଙ୍ଗି ଆମ୍ବ ଖାଇବା ସହ ରାତିରେ ପଡ଼ୁଥିବା ଆମ୍ବ ଖାଇଯାଉଛନ୍ତି, ଯାହାକୁ ନେଇ ଚାଷୀ ମହଲରେ ଅସନ୍ତୋଷ ବୃଦ୍ଧି ପାଇଛି। ହାତୀ ପଲ ମଧ୍ୟରେ 4ଟି ଜନ୍ତା ହାତୀ, 9ଟି ମାଇ ଓ 5ଟି ଛୁଆ ହାତୀ ରହିଥିବା ବେଳେ ବନ ବିଭାଗର ସଦୃଢ ପଦକ୍ଷେପ ସତ୍ତ୍ୱେ ହାତୀ ଉତ୍ପାତ କମିବାର ନାଁ ଧରୁନାହିଁ। କେନ୍ଦୁଝରରୁ ଉପଜିଲ୍ଲା ପ୍ରତିନିଧି ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଆମ୍ ଟିଭି।